ଦୁନିଆ ଆପଣଙ୍କର ନାମକୁ ନୁହେଁ, ଆପଣଙ୍କ କର୍ମକୁ ମନେ ରଖେ। ଆପଣଙ୍କ କର୍ମ ହିଁ ଆପଣଙ୍କର ପରିଚୟ। ନଚେତ୍ ଗୋଟିଏ ନାମରେ ତ ହଜାର ଲୋକ ଅଛନ୍ତି। ଲୋକେ ଆପଣଙ୍କୁ କେଉଁ ନାମରେ ଡାକନ୍ତି ସେଥିରେ ଏତେ ମୂଲ୍ୟ ନାହିଁ। କିନ୍ତୁ ଆପଣ କେମିତି ମଣିଷ, କେମିତି କାମ କରନ୍ତି ଓ କେମିତି ବ୍ୟବହାର କରନ୍ତି, ସେହି ହିଁ ଆପଣଙ୍କର ସତ ପରିଚୟ। ଭଲ କର୍ମ କେବେ ବ୍ୟର୍ଥ ଯାଏ ନାହିଁ। ଆଜି ନହେଲେ କାଲି ତାହାର ଫଳ ନିଶ୍ଚୟ ମିଳେ। ସେଥିପାଇଁ ନିଜ ନାମକୁ ବଡ଼ କରିବାର ଚେଷ୍ଟା କରନ୍ତୁ ନାହିଁ। ନିଜ କର୍ମକୁ ଏତେ ମହାନ କରନ୍ତୁ ଯେ ଆପଣଙ୍କ ନାମ ନିଜେ ସମ୍ମାନର ପ୍ରତୀକ ହୋଇଯାଉ। ମନେ ରଖନ୍ତୁ, ନାମ ଜନ୍ମ ସହିତ ମିଳେ, କିନ୍ତୁ ପରିଚୟ କେବଳ କର୍ମରେ ସୃଷ୍ଟି ହୁଏ।